ହାଏ ଦର୍ଶକ ବନ୍ଧୁ, ସିନ୍ଦୁର ଖେଳରେ ଦେଖିବାକୁ ପାଇବେ ଆଜିଠୁ ଖୁସିର ଦିନ। ହଁ, ଆପଣମାନେ ଠିକ୍ ଶୁଣିଛନ୍ତି। ଆଦ୍ୟାକୁ ମେଘା ମ୍ୟାଡ଼ମ୍ ପ୍ରଶଂସା କରିଛନ୍ତି ଏବଂ ଭୋ ଭୋ କାନ୍ଦି ପକାଇଛନ୍ତି। ଆନ୍ସର ପଛପଟେ ଗଭୀର ଚୋଟ ଲାଗିଛି। ଆଦ୍ୟା ଆନ୍ସକୁ ଡ୍ରେସିଂ କରିବା ପାଇଁ ତାଙ୍କୁ ରୁମ୍କୁ ନେଉଥିବା ବେଳେ ମଲ୍ଲିକା କହୁଛି, ଆନ୍ସକୁ ତୁ କାହିଁକି ନେଉଛୁ ବୋଲି। ଆଦ୍ୟା କହୁଛନ୍ତି, ଏହା ଝଗଡ଼ା କରିବାର ସମୟ ନୁହେଁ, ଯେମିତି ହେଲେ ବି ଆନ୍ସଙ୍କ ଦେହରେ ମେଡିସିନ ଲଗାଇବାକୁ ପଡ଼ିବ, ଘା ବହୁତ ଗଭୀର ହୋଇପାରେ, ତୁ ବୁଝୁନୁ କାହିଁକି? ମଲ୍ଲିକା କହୁଛି, ତୁ କେଉଁ ଅଧିକାରରେ ଆନ୍ସକୁ ଟାଣି ନେଲୁ ବୋଲି। ଏସବୁ ତୋରି ପାଇଁ ହୋଇଛି, ତୋ ଖରାପ ନଜର ପଡ଼ିଛି, ସେଥିପାଇଁ ତାଙ୍କର ଏଇ ଅବସ୍ଥା। ସେ ମୋ ସାଙ୍ଗରେ ଯିବେ ବୋଲି ମଲ୍ଲିକା କହୁଛି। ମେଘା ମ୍ୟାଡ଼ମ୍ କହିଛନ୍ତି, ବାସ୍ ମଲ୍ଲିକା, ଅଥଚ ଆଜିର ଦିନରେ ଆନ୍ସକୁ କିଛି କହିବାର ଅଧିକାର ନାହିଁ ତୋର। ମଲ୍ଲିକା କହୁଛି, ମା, ଆପଣ କ'ଣ କହୁଛନ୍ତି? ମେଘା ମ୍ୟାଡ଼ମ୍, ମୁଁ ଯାହା କହୁଛି ଏକଦମ ଠିକ୍ କହୁଛି ମଲ୍ଲିକା। ଆଦ୍ୟା ଆଜି ଯାହା କଲା ସେଥିପାଇଁ ତା ଉଦ୍ଦେଶ୍ୟକୁ ପ୍ରଶ୍ନ ଉଠେଇବା ଭୁଲ ହେବ। ଆଦ୍ୟା ଆନ୍ସକୁ ନେଇଯାଇଛନ୍ତି ତାଙ୍କ ବେଡରୁମକୁ। ମଲ୍ଲିକା କହୁଛି, ମା, ଏ ମୋର ଅଧିକାର ଥିଲା, ଯାହା ଆଜି ଆପଣ ମୋ ଠାରୁ ଛଡ଼ାଇ ନେଲେ। ଆପଣଙ୍କ ସାମ୍ନାରେ ଆଦ୍ୟା ଆନ୍ସକୁ ବେଡରୁମକୁ ନେଇଗଲା, ଅଟକାଇବାର ଦୂରର କଥା, କିନ୍ତୁ ତାଙ୍କୁ ସପୋର୍ଟ କଲେ। ମେଘା ମ୍ୟାଡ଼ମ୍ ଜବାବ ଦେଇ କହିଛନ୍ତି, ଆନ୍ସର ଜୀବନ ବଞ୍ଚେଇବା ବି ତୋର ଅଧିକାର ଥିଲା ନା ମଲ୍ଲିକା? ସେତେବେଳେ ଅନ୍ୟ ସ୍ତ୍ରୀଙ୍କ ଲୋକ ଭଳି ତୁ ଉପରେ ତାମସା ଦେଖୁଥିଲୁ। ସେତେବେଳେ ତାର ଜୀବନକୁ ବାଜି ଲଗାଇ ତଳକୁ ଗଲା। ତୋ କର୍ତ୍ତବ୍ୟ ସେ କରୁଥିଲା ମଲ୍ଲିକା। ସେଥିପାଇଁ ଆଜି ଚୁପ୍ ରହିଯା, ତୋ ପାଇଁ ଆଜି କିଛି ବି କରିପାରିବିନି। ଏମିତି କହି ଚାଲିଗଲେ ମେଘା ମ୍ୟାଡ଼ମ୍। ଝିଲମିଲ ହସି ହସି ମନରେ କହୁଛି, ଯାହା ହଉ, ଏତେ ଦିନ ପରେ ଅପାଙ୍କ ଡାକ ଶୁଣିଲେ ଭଗବାନ। ଆଦ୍ୟା ଆନ୍ସଙ୍କ ଘାରେ କାନ୍ଦି କାନ୍ଦି ମଇଲମ ଲଗାଇ ଦେଇଛନ୍ତି। ଆଦ୍ୟାଙ୍କ କାନ୍ଦ ଦେଖି ଆନ୍ସ ବାବୁ ଇମୋସନାଲ ହୋଇଯାଇଛନ୍ତି। ଏପଟେ ରାଜନ କହୁଛି, ବା ଭାଉଜ ବା, ବଢ଼ିଆ କାମ କଲେ। ଆଜି ସମସ୍ତଙ୍କ ଆଗରେ ଆଦ୍ୟାକୁ ମହାନ ବନାଇ ଦେଲେ। ଆନ୍ସର ବାପା କହିଛନ୍ତି, ରାଜନ, କଥା ମହାନ ବନାଇବାର ନୁହେଁ, କଥା ହେଉଛି ମଣିଷ ପଣିଆର। ଆଦ୍ୟା ତାର ନିଜର ଜୀବନକୁ ବାଜି ଲଗାଇ ଆନ୍ସର ଜୀବନ ବଞ୍ଚାଇଲା, ଆଉ ଏମିତି ଜାଗାରେ ଜୀବନ ବଞ୍ଚାଇଲା ଆନ୍ସର ବଞ୍ଚିବାର ରାସ୍ତା ନଥିଲା। ଶାଲିନୀ କହୁଛି, ଏ ଘଟଣାର ଆଦ୍ୟାର କିଛି ଉଦ୍ଦେଶ୍ୟ ଥିବ ବୋଲି। ମେଘା ମ୍ୟାଡ଼ମ୍ କାନ୍ଦି କାନ୍ଦି କହିଛନ୍ତି, ଶାଲିନୀ, ମଣିଷର ଗୋଟିଏ ନିଷ୍ପତ୍ତି ଜୀବନ ବଦଳାଇ ଦିଏ। ଆଦ୍ୟା ଆଜି ସେୟା କରି ଦେଖାଇଦେଲା, ଯେଉଁଟାକି ଆମେ ସମସ୍ତ ଭିତରେ କେହି କରିପାରିଲେନି। ଏହା ଭିତରେ ତାର ଉଦ୍ଦେଶ୍ୟ କି ଷଡ଼ଯନ୍ତ୍ର ବି ନ ଥାଇପାରେ। ଏଠି ତାର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଆନ୍ସର ଜୀବନ ବଞ୍ଚାଇବା, ଆଉ କିଛି ବି ନୁହେଁ। ସତରେ ବହୁତ ବଡ଼ ସାହସୀର କାମ କରିଛି ଶାଲିନୀ। ଆନ୍ସକୁ ଜୀବନ ବଞ୍ଚାଇବା ବେଳେ ତାର ଝିଅର କଥା କି ତା କଥା ଚିନ୍ତା କଲା ନାହିଁ। ଏମିତି କହି କାନ୍ଦି ପକାଇଛନ୍ତି ମେଘା ମ୍ୟାଡ଼ମ୍। ବାପା କହିଛନ୍ତି, ମେଘାଙ୍କ କଥାରେ ମୁଁ ସହମତ ଅଛି ବୋଲି। ଏ ଥିଲା ଆଜିର ଏପିସୋଡ ଦର୍ଶକ ବନ୍ଧୁ, ଆଉ ଏମିତି ଅପଡେଟ୍ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଧନ୍ୟବାଦ।